ଭାଇ କ'ଣ ଚାହୁଁଛ କି ଇଣ୍ଟରନାଲରେ ସେମିଷ୍ଟାରରେ ବହୁତ ଭଲ ମାର୍କ ଆସୁ କିମ୍ବା କ୍ଲାସରେ ଟିଚର ଆପଣଙ୍କୁ ଦବେଇକି ତାରିଫ କରନ୍ତୁ? ତ ଭାଇ ତୁମେ ସ୍କୁଲର ହୁଅ କି କଲେଜରେ ବି ହୁଅ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ପଢୁନା ତ ତଥାପି ଦେଖ, କ'ଣ ପାଇଁ ନା ପୁରୁଣା କଥା ମନେ ପଡ଼ିଯିବ ୟାର। ତ ଭାଇ ଟିଚର୍ସଙ୍କୁ ଇମ୍ପ୍ରେସ୍ କରିବା ନା ବହୁତ ଇଜି ତରିକା ହୋଇଥାଏ, ଯାହା ପ୍ରଥମେ ଆସୁଛି ଟିଚର୍ସଙ୍କୁ ଦେଖ। ଆପଣଙ୍କୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ, ଯେତେବେଳେ ବି ଟିଚର୍ସ କିଛି ଟପିକ୍କୁ ବୁଝାଉଛନ୍ତି ତୁମେ ତାଙ୍କୁ ଦେଖ ଆଉ ମୁଣ୍ଡ ହଲାଅ। ଆଉ ଏଠାରେ ସତରେ ବି ବୁଝିବାକୁ ପଡ଼ିବ, ତା ମାନେ ନୁହେଁ ଯେ ଟିଚର୍ସ କିଛି ବି ଜାଣିପାରୁନାହାନ୍ତି ବୁଦ୍ଧୁ ବୋଲି ଭାବୁଛ। ନା ଭାଇ, ନା ଭାଇ, ତୁମ ଭଳି କେତେ ଆସନ୍ତି କେତେ ଯାଆନ୍ତି ସବୁ ବେଚରେ ଭାଇ। ସବୁ ଟିଚର୍ ଚାହାନ୍ତି କି ପିଲାମାନେ ତାଙ୍କ କଥାକୁ ଶୁଣନ୍ତୁ, ଯାହା ବୁଝାଉଛି ବୁଝନ୍ତୁ। କିନ୍ତୁ ନାଇଁ, ଅଧା ପିଲା ତ ଉପର ତଳ ଦେଖିଥାନ୍ତି, କିଛି ଏଇଆ ଭାବନ୍ତି କି ଆଜି ଯାଇକି ଘରେ କ'ଣ କରିବି, ଆଉ କିଛି ତ ଝିଅଙ୍କ ଆଡ଼େ ଧକାଧକ ଦେଖିବାରେ ଲାଗିଥାନ୍ତି। ନାହିଁ ଭାଇ, ତୁମକୁ ଟିଚର୍ଙ୍କ ଆଡ଼େ ଦେଖିବାକୁ ପଡ଼ିବ, ମୁଣ୍ଡ ହଲେଇବାକୁ ପଡ଼ିବ। ଏମିତି କଲେ କ'ଣ ହେବ ନା ଦୁଇଟା ଫାଇଦା ହେବ, ପ୍ରଥମେ ଟପିକ୍କୁ ବୁଝିପାରିବ, ସେକେଣ୍ଡ ଟିଚର୍ ଖୁସି ହେବେ ଯେ କିଏ ତ ମୋ କଥାକୁ ଶୁଣୁଛି, ଯାହାକି ଆପଣଙ୍କୁ ଟିଚର୍ସ ନୋଟିସ୍ କରିବେ। ଆଉ ଆପଣଙ୍କର ହିଁ ଫାଇଦା ହେବ, କ'ଣ ଫାଇଦା ହେବ ନା ଟିଚର୍ସ ଆପଣଙ୍କୁ ନୋଟିସ୍ କରିବେ, ଆଉ କ'ଣ ଫାଇଦା ହେବ ନା ନମ୍ବର ବି ବଢ଼ିଯିବ ଏକ୍ଜାମ୍ରେ, କାହିଁକି ନା ଆପଣ ଶୁଣୁଥିଲେ। ତ ନେକ୍ସଟ ଯାହା କରିବେ, ନଲେଜକୁ ଦେଖାଅ, ପୁଣି ନଲେଜ ଦେଖାଅ ନାହିଁ। କ'ଣ ପାଇଁ ନା ଯେଉଁ କିଛି ପିଲା ଥାନ୍ତି ନା ସେମାନେ ଭାବନ୍ତି ଯେ ସବୁ ଜାଣିଛି, ଆଉ ଏଥିରେ ସେମାନେ ଯାଆନ୍ତି ବୁଢ଼ି, ମାନେ ତାଙ୍କର ଗର୍ବ ଭାଙ୍ଗିଯାଏ, ମାନେ ଯେମିତି ଜବରଦସ୍ତି ଡାଉଟ୍ ପଚାରନ୍ତି, ମ୍ୟାମ୍ ଏଇଟା କେମିତି ହେଲା ସେଇଟା କେମିତି ହେଲା, ହୋଇପାରେ ଘରୁ ପଢ଼ିକି ଆସିଥିବେ କିମ୍ବା କୋଚିଂ ସେଣ୍ଟରରୁ ଶିଖିକି ଆସିଥିବେ, ଆଉ ସ୍କୁଲ କିମ୍ବା କଲେଜରେ ଆସି ପବନ ମାରନ୍ତି, ଆଉ ଆଗକୁ ଯାଇ ପଞ୍ଚାୟତ ବସେଇଥାନ୍ତି। ତ ସେଥିପାଇଁ ଡାଉଟ୍ ପଚାର, ବୁଝ, କିନ୍ତୁ ସୁଅପ୍ କର ନାହିଁ। ଦେଖିବ ଓବିୟସ୍ଲି ଟିଚର୍ସ ଆପଣଙ୍କ ଆଡ଼େ ନୋଟିସ୍ କରିବେ ହିଁ କରିବେ, ଆଉ ଆପଣ 100 ସେମିଷ୍ଟାର ଇଣ୍ଟରନାଲରେ ମାର୍କ ଆଣିକି ହିଁ ରହିବେ। ତ ଭାଇ ନେକ୍ସଟ ଯାହା କରିବେ, ଫଙ୍କସନରେ ଭାଗ ନିଅ। କଲେଜ ଆସିବା ଦିନଠୁ ତ ଫଙ୍କସନ ହୋଇଥାଏ, ଆପଣଙ୍କୁ ସେଥିରେ ଭାଗ ନେବାକୁ ପଡ଼ିବ, ଆପଣଙ୍କୁ ସେଥିରେ ପାର୍ଟିସିପେଟ୍ କରିବାକୁ ପଡ଼ିବ। ପାର୍ଟିସିପେଟ୍ କଲେ କ'ଣ ହେବ ନା ତୁମ ପ୍ରତି ଟିଚରଙ୍କର ନଜର ରହିବ। ନଜର ମାନେ ନୁହେଁ ଯେ ନେଗେଟିଭ ବାଲା ନଜର ନୁହେଁ, ପଜିଟିଭ ବାଲା। କ'ଣ ପାଇଁ ନା ଯିଏ ଦେଖାଇଥାଏ ସେ ବିକିଥାଏ। ଆଉ ନେକ୍ସଟ ଟାଇମ୍ ଯେଉଁଠି ବି ଫଙ୍କସନ ହେବ, ତୁମକୁ ହିଁ ପ୍ରଥମେ ଇନଭାଇଟ୍ କରିବେ, ଆଉ ଆପଣ ବି ପପୁଲାର ହେଇଯିବେ। ଆଉ ଏଠାରେ ଝିଅମାନଙ୍କ ନଜର ବି ତୁମ ଆଡ଼େ ପଡ଼ିବ ଯେ ଏ ପିଲା ବହୁତ ଭଲ, ଇଏ ଭଲ କାମ କରୁଛି। କିନ୍ତୁ ତୁମକୁ ଏଠାରେ ଭଲ କାମ କରିବାକୁ ବି ପଡ଼ିବ, ସେଥିପାଇଁ ଯାହା ବି ଇଣ୍ଟରେଷ୍ଟ ଅଛି ସେଇଥିରେ ପାର୍ଟିସିପେଟ୍ କର। ଆଉ ଏଇଆ ଭାବନି ଯେ ମୋ ଭିତରେ କିଛି ବି ଟ୍ୟାଲେଣ୍ଟ ନାହିଁ, ଏହିଭଳି କହେ ନା ମୋତେ ଏହିଭଳି ପିଲାଙ୍କୁ ପସନ୍ଦ ଆସେ ନାହିଁ। ଯଦି ତୁମେ ଏମିତି ଭାବୁଛ ତ ମୁଁ କିଛି ବି କରିପାରିବି ନାହିଁ, ତ ତୁମେ ସତରେ ବି କିଛି ବି କରିପାରିବ ନାହିଁ। ତ ମୋର ପ୍ୟାରା ଭାଇମାନେ, ଏଠାରେ ଆଉ କିଛି ଟିପ୍ସ ଦେବି, କେବେ ବି ଟିଚର୍ଙ୍କ ସହ ଆର୍ଗୁମେଣ୍ଟ କରିବେ ନାହିଁ। କ'ଣ ପାଇଁ ନା ଯେଉଁ ଜାଗାରେ ଅଛ ନା ଏଠାରେ ତୁମ ରକ୍ତ ବହୁତ ଗରମ ଥାଏ, ଆମର ବି ବହୁତ ଗରମ ଥିଲା, କିନ୍ତୁ ଏବେ ଭାବୁଛୁ ତାହା ଭୁଲ ଥିଲା। ସେଥିପାଇଁ ଟିଚର୍ଙ୍କ ସହ ଆର୍ଗୁମେଣ୍ଟ କରିବେ ନାହିଁ, କମେଣ୍ଟ କରିବେ ନାହିଁ। ଯଦି କିଛି ବି ଟେନସନରେ ଟିଚର୍ ରାଗିଗଲେ ତ କ'ଣ ହେଲା, ଶୁଣିନବ, ଶୁଣିବାରେ କ'ଣ ଅଛି ଭାଇ? ଯଦି ନ ଶୁଣିବ ତ ଆଗକୁ ଯାଇ ବସ୍ଙ୍କ ପାଖରେ କାମ କରିବ, ତ ଜାଣିପାରିବ କ'ଣ କ'ଣ ଶୁଣିବାକୁ ପଡ଼ିବ। କିଛି ବି କରିପାରିବ ନାହିଁ, ପଇସା ଦରକାର ନା ଭାଇ? ଟିଚର୍ଙ୍କ ସହ ଆର୍ଗୁମେଣ୍ଟ କରିବେ ନାହିଁ, କମେଣ୍ଟ କରିବେ ନାହିଁ, ଦେଖିବ ଟିଚର୍ସ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବେ ହିଁ ହେବେ, ଆଉ ଇଣ୍ଟରନାଲରେ ସେମିଷ୍ଟାରରେ ମାର୍କ 100 ମାର୍କ ପାଇବ। ଆଇ ହୋପ୍ ଏ ଭିଡ଼ିଓରୁ ଆପଣ ନିହାତି ଭାବେ ଜାଣିପାରିବେ ଯେ ଟିଚର୍ଙ୍କୁ କେମିତି ଇମ୍ପ୍ରେସ୍ କରିବେ। ତ ଫ୍ରେଣ୍ଡ ଯଦି ଜାଣିପାରିଛନ୍ତି ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ ସେୟାର କମେଣ୍ଟ କରିଦେବେ। ତ ଫ୍ରେଣ୍ଡ ଆଜି ପାଇଁ ନେକ୍ସଟ ଭିଡ଼ିଓ ବନ୍ଧୁ ବି ଦେଇଦିଅନ୍ତୁ। ଟାଟା, ବାଏ ବାଏ, ଲଭ୍ ୟୁ ଅଲ୍।